ତ ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆଜି ଭିଡ଼ିଓ କେଉଁ ଟପିକ୍ ଉପରେ। ତ ଚାଲନ୍ତୁ ଡେରି ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ କିଛି ଦିନ ଆଗରୁ ମୁଁ ଗୋଟେ ଅନଲାଇନ୍ ପ୍ଲାଟଫର୍ମରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି। ପ୍ରାୟ ମୁଁ ଏମିତି ଅନଲାଇନ୍ ପ୍ଲାଟଫର୍ମରୁ ଅର୍ଡ଼ର କରୁଥାଏ। ଗ୍ରୋସରୀ ଆଇଟମ୍ ଅର୍ଡ଼ର କରିଥିଲି, ମୁଁ କହିଦେଉଛି ଆଗରୁ। ତ ସବୁବେଳେ ତ ମୁଁ ଅର୍ଡ଼ର କରେ, କେବେ ବି ମୁଁ ଚେକ୍ କରିନି। ମାନେ ଯେତେ ଥର ଅର୍ଡ଼ର କରିଛି ସବୁବେଳେ ଠିକ୍ ଠାକ୍ ଆସୁଥାଏ, ମୁଁ ଏତେ ଆଉ ଚେକ୍ କରିନି। ତ ସେଦିନ କ'ଣ ହେଲା କେଜାଣି, ଗୋଟେ ଦୁଇଟା ପ୍ରଡ଼କ୍ଟ ଥିଲାନି ପାର୍ସଲ ଭିତରେ। ମୁଁ ଭାବିଲି କଷ୍ଟମର କେୟାରକୁ କଲ୍ କରିବି, କିନ୍ତୁ ତା ପୂର୍ବରୁ ମୁଁ ଭାବିଲି ଡେଲିଭରି ବୟକୁ କଲ୍ କରିଦେବା ଫାଷ୍ଟ। ତାଙ୍କୁ କଲ୍ କଲି, ସେ କହିଲେ, ଭାଇ, ଆମେ ତ ପାର୍ସଲ ଆସୁଛି, ଆମେ ଆଣିକି ଦେଉଛୁ, ଆଉ ଆମେ ଜାଣିନେ, ସେମାନେ ପ୍ୟାକିଂ କରିତେ ଭୁଲ କରିଦେଇଥିବେ ଯଦି, ସେମାନେ କଷ୍ଟମର କେୟାରକୁ କଲ୍ କରିକି ତୁମେ କୁହ। ମୁଁ କହିଲି ଠିକ୍ ଅଛି। କଷ୍ଟମର କେୟାରକୁ କଲ୍ କଲି। କଷ୍ଟମର କେୟାରକୁ କଲ୍ କଲା ବେଳେ ସେମାନେ କହିଲେ ଯେ ଅର୍ଡ଼ର ଆଇଡ଼ିଟା ଦିଅ। ମୁଁ ଅର୍ଡ଼ର ଆଇଡ଼ି ଦେଇଦେଲି। ତାପରେ କହିଲେ 10-15 ଭିତରେ, 10-15 ଦିନ ଭିତରେ ଆପଣଙ୍କର ରିଫଣ୍ଡ ମିଳିଯିବ, ନହେଲେ ପ୍ରଡ଼କ୍ଟ ଆସିକିରି ଆପଣଙ୍କୁ ଦିଆଯିବ। ମୁଁ କହିଲି ଠିକ୍ ଅଛି। ତ 10-15 ଦିନ ଚାଲିଗଲା, ଆସିଲାନି। 10-15 ଦିନ ପରେ ମୁଁ ଆଉ ଥରେ କଲ୍ କଲି। ଦେଖ, ଫାଷ୍ଟ ତ ଏଇଟା ହେଲା କଥା ଯେ ଯେତେବେଳେ ଆଉ ଥରେ ତମେ କଲ୍ କରିବ କଷ୍ଟମର କେୟାରକୁ, ସେତେବେଳେ ଆଉ ଜଣେ ଉଠେଇବ ଆଉ ତମକୁ ଫାଷ୍ଟରୁ ବୁଝେଇବାକୁ ପଡ଼ିବ କ'ଣ କ'ଣ ହେଇଥିଲା। ତ ମୋ ସାଙ୍ଗରେ ବି ସେଇଟା ହେଲା। ମୁଁ ଫାଷ୍ଟରୁ ତାଙ୍କୁ ବୁଝେଇଲି କ'ଣ କ'ଣ ହେଇଥିଲା। ସିଏ କହିଲେ ଆପଣଙ୍କ ସେ ବିଲ୍ଟା ଦିଅନ୍ତୁ, ଯେ ଅର୍ଡ଼ର କରିଥିଲେ ସେ ବିଲ୍ଟା ଦିଅନ୍ତୁ, ଫଟୋ ଉଠେଇକିରି ଆମକୁ ଇମେଲ୍ କରିଦିଅନ୍ତୁ। ଯେଉଁ ଇମେଲ୍ ଆଇଡ଼ି ଦେଲେ ସେମାନେ ଗୋଟେ, କହିଲେ ଏଇ ଇଏ ଇଏରେ ଇମେଲ୍ କରିଦିଅନ୍ତୁ। ମୁଁ ଇମେଲ୍ ଆଇଡ଼ିରେ ପଠେଇଦେଲି ତାଙ୍କର। ତାପରେ ସେ ଚେକ୍ ଫେକ୍ କରିକି ସେମାନେ କହିଲେ ହଉ ଠିକ୍ ଅଛି, ଆପଣଙ୍କର 15-20 ଦିନ ଭିତରେ, ସରି, 10-15 ଦିନ ଭିତରେ ଆପଣଙ୍କୁ ମିଳିଯିବ। ସେମାନେ ବି କହିଲେ ପ୍ରଡ଼କ୍ଟ ମିଳିବ, ନହେଲେ ରିଫଣ୍ଡ ମିଳିଯିବ। ମୁଁ କହିଲି ଠିକ୍ ଅଛି, ହଉ। 10-15 ଦିନ, ତାପରେ 10-15 ଦିନ ପାର ହେଇଗଲା। ଏମିତି କରି କରିକା ଗୋଟେ ଜିନିଷ ଦେଖନ୍ତୁ, ଏମିତି କରି କରି ମାନେ ମାସେ ଖଣ୍ଡେ ହେଇଗଲାଣି, ମାସେ ପାର ହେଇଗଲାଣି। ତାପରେ ମୁଁ ଆଉଥରେ ଅର୍ଡ଼ର କଲି, ସରି, ଅର୍ଡ଼ର କଲି କହୁଛି, ଆଉଥରେ ମୁଁ କଲ୍ କଲି କଷ୍ଟମର କେୟାରକୁ। ମୁଁ କହିଲି ଏମିତି ଏମିତି କଥା, ମାନେ ଆଉଥରେ ଫାଷ୍ଟରୁ ମୂଳରୁ ବୁଝିବାକୁ ପଡ଼ିଲା। ଏମିତି ଏମିତି କଥା, ଆଉ ମୋତେ ପ୍ରଡ଼କ୍ଟଟା ମିଳିବ କହୁଥିଲେ, ଏମିତି କରିକି 30 ଦିନ ହେଇଗଲାଣି, ଏବେ ଯାଏଁ ମିଳିନି। ତ ସେଇଠୁ ସେମାନେ କ'ଣ କହୁଛନ୍ତି ଦେଖନ୍ତୁ, ଯେହେତୁ ମାସେ ପାର ହେଇଗଲାଣି, ମାନେ 30 ଦିନ ପାର ହେଇଗଲାଣି, ତ ଆମର ଟାଇମ୍ ପିରିୟଡ଼ ସରିଯାଇଛି, ରିଫଣ୍ଡ କରିବା ଟାଇମ୍ ପିରିୟଡ଼ ସରିଯାଇଛି, ତ ଆମେ ଏବେ କିଛି କରିପାରିବାନି। ମୁଁ କହିଲି ଦେଖନ୍ତୁ, ମୁଁ କଲ୍ କରିଛି, ମୁଁ ଆପଣଙ୍କୁ ଆଗରୁ ବହୁତ ଥର କଲ୍ କରିସାରିଛି। ଏଇଟା ନୁହେଁ ଯେ ମୋତେ ମୁଁ ଏବେ କଲ୍ କରୁଛି ଆପଣଙ୍କୁ, ସେଥିପାଇଁ ଆପଣ କହୁଛନ୍ତି ଯେ ମିଳିବନି। ମୁଁ ଆଗରୁ ତ ଆପଣଙ୍କୁ କଲ୍ କରିଛି ନା। ଆପଣ 10-15 ଦିନ କହିକି ରିଫଣ୍ଡ କରୁନାହାନ୍ତି କି ପ୍ରଡ଼କ୍ଟ ପଠଉନାହାନ୍ତି, ସେଇଟା ଆପଣଙ୍କର ଭୁଲ। ସେ କହିଲେ ବୁଝିପାରୁଛେ ସାର୍, କିନ୍ତୁ ହବନି, ଏଇଟା ସେଇଟା କରିକି ଦୁନିଆ ବାହାନା କଲେ। ତ ପ୍ରଡ଼କ୍ଟ ମୋତେ ମିଳିଲାନି। ଯେତେ କଲ୍ କଲେ ବି ସେମାନଙ୍କୁ ମିଳିଲାନି। ହଁ, ମନେ ପଡ଼ିଲା, ମଝିରେ ଗୋଟେ କଲ୍ ଆସିଥିଲା ମୋତେ ଯେ ଆପଣଙ୍କ ପ୍ରଡ଼କ୍ଟ ମିସିଂ ଥିଲା କି? ହଁ, କ'ଣ ପ୍ରଡ଼କ୍ଟ? ଏଇ ଏମିତି ଏମିତିକା ମୁଁ କହିଲି ଯେ ଏଇଟା ଏଇଟା ମିସିଂ ଥିଲା। ସେମାନେ ହଁ ହଁ କହିଲେ, କିନ୍ତୁ ପ୍ରଡ଼କ୍ଟ ମିଳିଲାନି, ଆଜି ଯାଏଁ ମିଳିଲାନି। ଆଉ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି ଯେ ମୋ ସାଙ୍ଗରେ ଯାହା ଘଟିଛି, ଆପଣମାନଙ୍କ ସାଙ୍ଗରେ ଏମିତି ନ ଘଟୁ। ଯେଉଁ ପ୍ରଡ଼କ୍ଟ ଆଣୁଛନ୍ତି ତାର ଫଟୋ ଭିଡ଼ିଓ ବନେଇ ଦିଅନ୍ତୁ ଓପନ୍ କରିବା ଆଗରୁ। ତାପରେ କ'ଣ ହେଲା, ତାପରେ ବି ବହୁତ ଏମିତି ଆସିଛି ଜାଗାଟି ଯୋଉଟାକି ମାନେ ମିସିଂ ପ୍ରଡ଼କ୍ଟ ମିସିଂ ଥିବ, ଗୋଟେ ଗୋଟେ ଥାଏନି। ମୁଁ କ'ଣ କରେ, ସାଙ୍ଗେ ସାଙ୍ଗେ ମାନେ ରିପୋର୍ଟ ମାରିଦିଏ। ମାନେ ରିପୋର୍ଟ ମାନେ କ'ଣ, ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିଦିଏ ଯେ ଏମିତି ଏମିତି ପ୍ରଡ଼କ୍ଟ ନାହିଁ, ଇଏ କରୁନି। ସେମାନେ ଆସିକି ରିଟର୍ନ ନେଇଯାଆନ୍ତି, ନହେଲେ ସେମାନେ ପ୍ରଡ଼କ୍ଟ ଆସିକିରି ଦେଇଯାଆନ୍ତି। ତ ଯାହା ହଉ, ୟା ପରଠୁ ତ କିଛି ଶିଖିଲି ଯେ ଏମିତି ଏମିତି ହୁଏ ବୋଲି, କାହିଁକିନା ତା ଆଗରୁ ମୁଁ ଜାଣିଥିଲିନି। ଏତେ ଥର ମୋତେ ଏଆଡ଼େ ସିଆଡ଼େ ଏଆଡ଼େ ସିଆଡ଼େ ଘୁରେଇଲେ, ମୁଣ୍ଡ ଖରାପ ହେଇଗଲା।